କାଲି ଆଗାମୀକାଲି ମେୟର ପ୍ରାର୍ଥିନୀ ଯାଇଛନ୍ତି, ସେ କାଲି ନୋମିନେସନ କରିବେ। ପ୍ରାୟ ଆଜି ଯେଉଁ ଯେଉଁ ୱାର୍ଡ଼ରେ ଯେଉଁମାନଙ୍କର ପ୍ରାୟ ଫାଇନାଲେସନ ହେଲାଣି, ମାନ ମୁଖ୍ୟମନ୍ତ୍ରୀ ଡିକ୍ଲାରେସନ କରିଛନ୍ତି, ସେମାନେ ଆଜି ପ୍ରାୟ କରୁଛନ୍ତି। ମୋର ମଧ୍ୟ ଆଜି ଚାରିଟା ନିର୍ବାଚନ ମଣ୍ଡଳୀରୁ ଆଜି ସେମାନେ ମଧ୍ୟ ନିର୍ବାଚନ ବିଭିନ୍ନ ୱାର୍ଡ଼ରୁ, ଗୋଟେ ହେଲା 43, ଗୋଟେ ହେଲା 42, ଗୋଟେ ହେଲା 41 ଏବଂ 35, ଏଇଭଳିଆ ଚାରୋଟି ୱାର୍ଡ଼ରୁ ଆଜି ମୋର ମଧ୍ୟ ଯେଉଁମାନେ ପ୍ରାର୍ଥୀ ସେମାନେ ଆଜି ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଆଶା କରୁଛୁ ସବୁ ୱାର୍ଡ଼ରେ ମଧ୍ୟ ସବୁଠି ଭଲ ବିଜେଡ଼ି ନିଶ୍ଚୟ ସ୍କୋରିଂ କରିବ, ଯେହେତୁ ଅରବାନରେ ଏ ସହର ପାଇଁ ଯେଉଁ ଆବଶ୍ୟକତା ଅଛି ଏବଂ ଏ ସହର ଯେଉଁ ମାନ୍ୟତା ପାଇଛି ଭାରତବର୍ଷ ଭିତରେ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବ, ଯେଉଁ ବିକାଶମୂଳକ ସରକାର ଯେଉଁ ନବୀନ ବାବୁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ନିଶ୍ଚିତ ସବୁ ଭୋଟର ଭାଇମାନେ ମାନେ ସାମିଲ ହୋଇଛନ୍ତି। ଆପଣ ଦେଖୁଥିବେ ପଞ୍ଚାୟତରେ ଯେଉଁ ନିର୍ବାଚନ ହୋଇଥିଲା, ଯେଉଁ ଫଳାଫଳ ନେଇଥିବେ, ଆଗାମୀ ଦିନରେ ମଧ୍ୟ ଅରବାନ ଏରିଆର ଯେଉଁଟା ମ୍ୟୁନିସିପାଲିଟି ହଉ, ଆପଣ NSC ହଉ, କର୍ପୋରେସନ ହଉ, ନିଶ୍ଚିତ ସେଇ ଫଳାଫଳ ହବ। ପ୍ରାୟତଃ ଆପଣ ଦେଖି ଏକତରଫା ହବ ଏଠି, କାରଣ କାହିଁକିନା ଆମେ 2000 ମୁଁ ମଧ୍ୟ 2003 ମସିହାରୁ 3ରେ ଥିଲି, 8ରେ ଥିଲି, 14ରେ ଥିଲି, ଏବେ 19ରେ ବିଧାୟକ ମଧ୍ୟ ହେଇଛି। ଆମେ ଲୋକମାନଙ୍କ ସହିତ ପାଖରେ ରହିଛୁ, ଲୋକମାନଙ୍କ ପାଖରେ ଯାଇଛୁ, ଏବଂ ସମସ୍ୟା ସହିତ ଜଡ଼ିତ ହେଇଛୁ। ସୁନିଶ୍ଚିତ ରୂପେ ସବୁଠି ବିଜେଡ଼ିର ଦବଦବା ରହିବ। ଆମର ଏକାବେଳେ ପାର୍ଟି ତରଫରୁ ଏକାବେଳେ ଯେଉଁ ଯେଉଁ ୱାର୍ଡ଼ରେ ଏକାବେଳେ ଦିଆଯିବ ଯେଉଁ ଅଛି ସମସ୍ତେ, ଏବଂ ସେଥିରେ ଯେଉଁଟା ଅଛି ନୋମିନେସନ ଫର୍ମରେ ସେମାନେ ଶଙ୍ଖ ଚିହ୍ନ ଏବଂ ବିଜୟ ତାଳ ଦେଉଛନ୍ତି ମଧ୍ୟ ସିମ୍ବଲ। ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ ଟେଷ୍ଟ କା ନୟା ପହଚାନ।